ମୁଁ ଯିବି ବୋଲି କହି ନାଇନ୍ ଇଲେକ୍ଟ୍ରି ଅଫ୍ କରିକିରି ସବୁ ଲୋକଙ୍କୁ ପରିଚୟ ଦେଇଦେବ ମୋ ବାହାନାରେ, ଆଉ ସମସ୍ତଙ୍କୁ ନ ଆସିବା ପାଇଁ ମନା କରିସାରିଲା ପରେ ସେଇ ରାସ୍ତା କଡ଼ର ସାବିତ୍ରୀ ପାଇଁ କେତେ ଅଫର ଆଉ କେତେ ଲୁଗାପଟା ଦାନ କଲେ ତମ ମନକୁ ଶାନ୍ତି ଆସିବ ସବୁ ଜାଣିକିରି ବି ମଧ୍ୟ ମୁଁ ଦୂରେଇକି ରହୁଛି। ତାପରେ ଏଇଟା ମୋର ଶେଷ ଇଚ୍ଛା। ଯେତେବେଳେ ମୋ ଇଚ୍ଛା ହେବ ମୋ ଜୀବନରେ ଆସିଥିବା ସ୍ମୃତି ସବୁ ଯେତେବେଳେ ବି ମୋର ମନେ ପଡ଼ିବ, ରାସ୍ତାଘାଟ କାନ୍ଥ ବାଡ଼ ଚାରିଆଡ଼େ ମୁଁ ରକତରେ ନାଁ ଲେଖିବି। ସେଥିପାଇଁ ମୁଁ କାହାକୁ ବି ଦାୟୀ କରିବିନି। ମୋ ଶେଷ ଇଚ୍ଛା ହେଲା ଏଇଆ। ଆଉ କାହାରି ପ୍ରତି ମୋର ଲୋଭ ନାହିଁ କି ରାସ୍ତା କଡ଼ର ସ୍ୱାମୀକି କେବେ ନିଜର କରିବାକୁ ବି ଚାହୁଁନି। ଯେତିକି ନୁଭ ଥିଲା ମୋ ରକ୍ତରେ ନାଁ ଲେଖିଥିଲି ତା ପାଇଁ। ସେ ଆଜି କ'ଣ କଲା ମୁଁ ଜାଣି ହିଁ ପାରିଲିନି। ଖାଲି ସେତିକି କରିନି, ମୋ ପାଖ ଗାଁ ଭିତରେ କ'ଣ କରିଛି, ମୋ ବସ୍ତି ଭିତରେ କ'ଣ କରିଛି, ପ୍ରତିଟି ଖବର ବି ମୁଁ ରଖିଛି। କହିଲେ ମୋ ଛାତିଟା ଖାଲି ଜଳି ଯାଉଛି। ହେଲେ କ'ଣ କରିବି, ଯେହେତୁ ମୁଁ ନିଜେ ଅନୁମତି ଦେଇଥିଲି ତାକୁ ଥରଟିଏ ପାଇବା ପାଇଁ, କିଛି ବି କହିପାରୁନି। ଥରଟିଏ ପାଇବି କ'ଣ, ଆଉ ତା ମୁହଁକୁ ବି ଚାହିଁବାକୁ ଇଚ୍ଛା ନାହିଁ। ସ୍ମୃତି ମନେ ପଡ଼ିଲେ ମୋର ରକ୍ତରେ ନାଁ ଲେଖିବି।